next to Kiagawanchi. ଶିବାଞ୍ଜିର ସବୁ ତା କଙ୍କାଳ ବହୁତ ଜାତିର ମାଙ୍କଡ଼ ଯେଉଁଟା ଅଛି ଏଗୁଡ଼ା ସବୁ ଦେଖା ହେଇଛି। सो फ्रेंड्स देखु ये चिता बाघ आम कह सर आम म्यूजियम बहुत आहरी अच्छी देखो ये है बादुड़ी के बड़ बड़ बादुड़ी देखते सब माकड़ सब चित्र कर छोट छोट यको वज्रकाप्ता ये आम ये बहुत स्ट्रंग पूरा वज्रकाप्ता देखते ये हरिण ब्लैक बक देखो हाथी दांत कत बड़े हाथी दांत स्ट्रॉंग कत मोटा तार दंता हाथीर गोटे दात आप बोही पारे नहीं उजन यार देख सब सिंह मान सब ये सब बड़ बड़ गैल मान मान सिंह मैंने सब रखाई देखापी देखो केत बड़े मानने बहुत बड़ गैल बड़ बड़ गैल मान तार सिंह बढ़िया देखा तार चलत उपर को जी उपरे भी बहुत सारा अच्छी मानने बहुत जिनस अच्छी देखिए बढ़िया बढ़िया जिनस राजा महाराज मान जिनस अच्छी उपरे चल जा बहुत सारा अच्छे देखु अरे गोटे चेपे देखो ये सब पीतल सब तैयारी तंबारे तैयारी सब जिनस सुंदर सुंदर देख ये देखो बहुत बढ़िया लगुच पीतल मैंने जो डिजाइन कराई से डिजाइन गुड़ा बहुत बढ़िया लगुच पीतल दीप मूर्ति तंबारे भी तैयारी कराई ये सब तंबारे देखो कितने बढ़िया मूर्ति तर ये राधाकृष्ण ये देखो माण जो आम कुंपी मानने कराई बोलते ये राधाकृष्ण
ଦେଖନ୍ତୁ ସବୁ ପିତ୍ତଳ ତମ୍ବା ବଢ଼ିଆ ସୁନ୍ଦର ହେଇଛି ତାର କାରିଗର ଆମ ପୁରାତନ କାଳର ଏସବୁ ଜିନିଷ ସବୁ କେତେ ବଢ଼ିଆ ଲାଗୁଛି ଇଏ ଦେଖନ୍ତୁ ପିତ୍ତଳରେ ମାନେ ସବୁ କରା ହେଇଛି ଇଏ ଦେଖ ଭାଇ ଆମ ବୃଷଭ ଠାକୁର ଇଏ ତମ୍ବାରେ ସବୁ ବୃଷଭ ତମ୍ବାରେ ସବୁ କରାହେଇଛି ଏଗୁଡ଼ା ସବୁ କୁମ୍ପି ସବୁ ଆମର ପିତ୍ତଳର ତିଆରି ସବୁ କୁମ୍ପି ଗୁଡ଼ା ବୋଧେ ମାନେ ଆଗରୁ ବଢ଼ିଆ ଡିଜାଇନ୍ ହେଇଛି ଦେଖନ୍ତୁ ପୁରୁଣା କାଳର ମାଛ ଦେଖନ୍ତୁ ଇଏ ତମ୍ବାରେ ସବୁ ତିଆରି ଏଗୁଡ଼ା ଜିନିଷ ଆଉ ଖୋଜିଲେ ବି ମିଳିବନି ଆଉ ମାନେ ବନେଇବାଟା ମହାନ ମୁସ୍କିଲ ମାନେ ଏମିତି କାରିଗର ନାହିଁ ଯେଉଁଟାକି ଏମିତି ଆକ୍ୟୁରେଟ୍ ମାନେ ଏମିତି ଡିଜାଇନ୍ର ଦେଖନ୍ତୁ ମାଣ ଗୁଡ଼ା ମାନେ ଆଗରୁ ଯେଉଁ ଆମ ମାଣ ଥିଲା ଛୋଟ ମାଣ ବଡ଼ ମାଣ ଛୋଟ ଛୋଟ ତାମ୍ପିଆଳର ଦେଖନ୍ତୁ କିନ୍ତୁ ମାଣ ଗୁଡ଼ା ବଢ଼ିଆ ବଢ଼ିଆ ମାଣ ଗୁଡ଼ା ଅଛି ଏବେ ଏଇଗୁଡ଼ା ମାଣ ଦେଖିବାକୁ ମିଳିବନି ମାଣ ତାମ୍ପି ଏଗୁଡ଼ା ଘରେ ରଖିଲେ ବହୁତ ସବୁ ଛୋଟ ଛୋଟ ମାଣ ଗୁଡ଼ା ଘରେ ଥିଲେ ଭଲ ଲକ୍ଷ୍ମୀ ଆସନ୍ତି ଦେଖନ୍ତୁ କେତେ ବଢ଼ିଆ ହେଇଛି ସୁନ୍ଦର କାରିଗର ଡେକୋରେସନ୍ ପାଇଁ ବହୁତ ବଢ଼ିଆ ହେଇଛି ଏଗୁଡ଼ା ସବୁ ଡେକୋରେସନ୍ ଆଗରୁ ରାଜା ମହାରାଜ ମାନେ ସବୁ ଡେକୋରେସନ୍ କରୁଥିଲେ ଫୁଲ ଫୁଲି ରଖୁଥିଲେ କେତେ ସୁନ୍ଦର ସୁନ୍ଦର ସବୁ ପିତ୍ତଳରେ ତିଆରି ହେଇଛି ସବୁ ତମ୍ବାରେ କେତେ ବଡ଼ ବଡ଼ ଦାମୀ ତମ୍ବାରେ ସବୁ ତିଆରି ଏଗୁଡ଼ା ଦେଖନ୍ତୁ ସବୁ ପିଓର ତମ୍ବାରେ ତିଆରି ଇଏ ସବୁ ଆମର ପିତ୍ତଳ ତମ୍ବାରେ ସବୁ ଆଗରୁ ଯେଉଁ ଖାଉଥିଲେ ଥାଳି ନା ଆଉ କ'ଣ ଏଇଟା ସବୁ ଥାଳି ଠାକୁରଙ୍କର ମାନେ ଯେଉଁ ରଜାମାନେ ଯେଉଁ ଖାଉଥିଲେ ଥାଳି ଗିନା ଏଗୁଡ଼ାରେ ସବୁ ତରକାରୀ ଭାତ ଖାଆନ୍ତି ସବୁ ସେଇର ଥାଳି ବୋଧେ ଇଏ ଆମର ଗୋପବନ୍ଧୁ ଦାସ ପିତ୍ତଳରେ କେତେ ସୁନ୍ଦର ସବୁ ତିଆରି ହେଇଛି ଏଠି ଦୀପ ଗୁଡ଼ା ଦେଖନ୍ତୁ ପିତ୍ତଳରେ ସବୁ ପୁରୁଣା କାଳର ଦୀପ କେତେ ବଢ଼ିଆ ଡିଜାଇନ୍ କରାହେଇଛି ଏସବୁ ଜିନିଷ ଆଉ ମିଳିବନି କି କେହି ଆଉ ବନେଇ ବି ପାରିବେନି କେତେ ବଢ଼ିଆ ଡିଜାଇନ୍ ହେଇଛି ଦେଖନ୍ତୁ ପେଟ୍ରୋମାକ୍ସ ଲାଇଟ୍ ଆଗରୁ ଆସେ ଦେଖନ୍ତୁ ଇଏ କେତେ ବଢ଼ିଆ ମାନେ ବହୁତ ସାରା ଦୀପ ଧରିବା ପାଇଁ କେତେ ବଡ଼ ଦୀପ ମାନେ ଜଣେ ମଣିଷ ଏହାକୁ ବୋହିପାରିବନି ଏତେ ଓଜନ ହେଇଥିବ କେତେ ସାରା ଦୀପ ସବୁ ପିତ୍ତଳ ତମ୍ବାରେ ତିଆରି ମାନେ ଏଇଟା ପିତ୍ତଳରେ ତିଆରି ବୋଧେ ଦୀପଟା ବଢ଼ିଆ ଲାଗୁଛି ସେଇଠି ଦେଖିବା କ'ଣ ଅଛି ସବୁ ଦେଖନ୍ତୁ ଏସବୁ ରାଜା ମହାରାଜାର ସବୁ ଚିତ୍ରକଳାପ ସବୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମୁଁ ଆମକୁ ତ ଆପଣମାନଙ୍କୁ ଏମିତି ବଢ଼ିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଛାଡ଼ିବି ଆପଣ ଦେଖିପାରିବେ ବଢ଼ିଆ ନୂଆ ନୂଆ ପ୍ଲେସ୍ ଆପଣଙ୍କୁ ଦେଖାଇବି ଆପଣ ଦେଖିପାରିବେ ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିଦେବେ ସେୟାର କରିବେ ଆପଣ ସାଙ୍ଗମାନଙ୍କୁ ଇଏ ହେଲା ଆମ ଷ୍ଟେଟ୍ ମ୍ୟୁଜିୟମ୍ର ଦୃଶ୍ୟ ଦେଖନ୍ତୁ କେତେ ସବୁ ସୁନ୍ଦର ହେଇଛି ବହୁତ ବହୁତ ଜିନିଷ ଏଇଠି ରଖାହେଇଛି ପୁରୁଣା କଳାର ଜିନିଷ ରଖାହେଇଛି ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗୁଛି ଯେଉଁଟାକି ଆମର ସ୍ମୃତି ଗୁଡ଼େ ବଞ୍ଚିକିନା ରହିଛି ଦେଖନ୍ତୁ ଏଇଟା କେତେ ଏଇଟା ସବୁ ରାଜା ଅମଳରେ ଯେଉଁ ଆମର ରାଜମହଲର ପ୍ରସାଦ ସବୁ ବସାଯାଏ ମହାରାଜା ମାନେ ବସନ୍ତି
ସେଇର ଦୃଶ୍ୟ ତାର ସବୁ ଚୌକି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସବୁ ରାଜା ମହାରାଜାମାନେ ଏମିତି ବସିଥାନ୍ତି ଏଇ ଚୌକି ଗୁଡ଼ାରେ ବସନ୍ତି ଆଗରୁ ଯିଏ ରାଜା ଏଇ ଚୌକିରେ ବସନ୍ତି ଏଇଠି ରାଜାଙ୍କ ଚୌକି ପିତ୍ତଳରେ ସବୁ କରାହେଇଛି ତାଙ୍କର ରାଜପ୍ରସାଦ କେମିତି ବଢ଼ିଆ ମାନେ ବହୁତ ବଢ଼ିଆ ଡିଜାଇନ୍ କରାହେଇଛି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ରାଜାଙ୍କ ସିଂହାସନ ଗୁଡ଼ା ବହୁତ ବଢ଼ିଆ ମାନେ କେତେ ବଢ଼ିଆ ଦେଖିଲେ ବଡ଼ ବଡ଼ ହେଇଛି ଡିଜାଇନ୍ ଏଇଟା ସିଂହାସନ ତାଙ୍କର ଅଛି ସବୁ ରାଜାଙ୍କର ଅମଳର ଏସବୁ ରାଜାଙ୍କର ସବୁ ମୁକୁଟ ଏ ରାଜାମାନେ ସବୁ ଏଇପଟେ ସବୁ ମୁକୁଟ ଏମିତି ପିନ୍ଧନ୍ତିଲେ ଏ ରାଜାଙ୍କର ମୁକୁଟ ଇଏ ଅତର ବୋତଲ ଥିଲା ଆଗରୁ ପୁରୁଣା କାଳ ଯୁଗର ଏ ସ୍ମୃତି ଆମଠି ଅଛି କେତେ ସୁନ୍ଦର ଲାଗୁଛି ସୁନ୍ଦର ଲାଗୁଛି ଆମର ପଟ୍ଟଚିତ୍ର ଗ୍ୟାଲେରୀ ଛୋଟ ଚିତ୍ର ଦେଖିବା ଆମର କ'ଣ କ'ଣ ସବୁ ଅଛି ଜଲ୍ଦି ଜଲ୍ଦି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଚିତ୍ର ସବୁ କରୁଥିଲେ ଆଗରୁ ଏମିତି ହ୍ୟାଣ୍ଡଲୁମ୍ ଆମର ସବୁ ଜିନିଷ ଏଠି ସବୁ ଶାଢ଼ୀ ପତ୍ର ସବୁ ତିଆରି ହୁଏ ଦେଖନ୍ତୁ ପୁରୁଣା କାଳର ଆମର ଯେତିକି ସବୁ ଶାଢ଼ୀ ପିନ୍ଧୁଥିଲେ ଦେଖନ୍ତୁ ପୁରୁଣା କାଳରେ ସବୁ ଏଇସବୁ ଆମର ଯେଉଁ ପୂର୍ବଜମାନେ ଥିଲେ ଏମିତି ସବୁ ଶାଢ଼ୀ ପିନ୍ଧୁଥିଲେ ସବୁ ତିଆରି କରିକି ଦେଖ କେଉଁ ଡିଜାଇନ୍ ହେଇଛି ଆଜିକାଲି ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆସି କିନ୍ତୁ ପୁରୁଣା କାଳର ଯେଉଁ ମେଟେରିଆଲ୍ ଯେଉଁ ସୂତା ଆମର ଥିଲା ଏବେକାର ସେମିତି ଆଉ ପାଇବେନି କେତେ ସୁନ୍ଦର ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ଏଇଟା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ା ଆମ ପୁରୁଣା କାଳରେ ସବୁ ବୁଣିକିନା ଏ ପୁରୁଣା କାଳ ଯୁଗର ସବୁ ଶାଢ଼ୀ ଗୁଡ଼ା ଏଇଠି ଅଛି ଆମର ଆଦିବାସୀମାନଙ୍କରେ ଯେଉଁ ଆଗରୁ ଲଗାଉଥିଲେ ସବୁ ରୂପା ଜିନିଷର ସବୁ ଆଗରୁ ଲଗାଉଥିଲେ କେତେ ସୁନ୍ଦର ସୁନ୍ଦର ଅଳଙ୍କାର ଆଦିବାସୀମାନେ ସୁନା ଅଳଙ୍କାର ଲଗାଉଥିଲେ ଏସବୁ ତାର ଦୃଶ୍ୟ ସବୁ ଆଦିବାସୀମାନେ ଯେମିତି ସବୁ ତାଙ୍କର ଜୀବିକା ଏଗୁଡ଼ା ଦେଖାଯାଇଛି କ'ଣ କ'ଣ ସବୁ ଲଗାନ୍ତି ତାଙ୍କ ନାକରେ ଗୋଡ଼ରେ ପାଟିରେ ସବୁ ସବୁ ମାନେ ତାଙ୍କର ଅଳଙ୍କାର ସବୁ ଏଗୁଡ଼ା ଲଗାନ୍ତି ନିଜେ କରିକି ପାନିଆ ଆଗରୁ ଛୋଟ ଛୋଟ ସବୁ ପାନିଆ କାଠରେ ସବୁ ତିଆରି କରିକି ଏଇଟା ସବୁ ଆମର ଆଗରୁ ମୁଣ୍ଡ କୁଣ୍ଡଉଥିଲେ ଏମିତି ପାନିଆରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାନିଆ ଗୁଡ଼ା ଏମିତି ପାନିଆ ଆପଣ ଦେଖିନଥିବେ କାଠରେ ଆଗରୁ ତିଆରି କରାହୋଇକିନା ଏଇଟା ସବୁ ଆମର ସବୁ ଆଦିବାସୀମାନେ ସବୁ ତିଆରି କରିକିନା ଏଇଟା ସବୁ ରଖୁଥିଲେ
କେତେ ସବୁ ଅଳଙ୍କାର କାନରେ ନାକରେ ସବୁ ଆଗରୁ ସବୁ କରିକିନା ସବୁ ପିନ୍ଧୁଥିଲେ। ଦେଖନ୍ତୁ ଏଇଟା ଗୋଡ଼ ମୋଦି ସବୁ ହାତ ମୋଦି ଗୋଡ଼ ମୋଦି ସବୁ ସବୁ ପିନ୍ଧୁଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁକୁଟ ସବୁ। ଆଗରୁ ସବୁ ବଣିଆ ମାନେ ଏସବୁ କରୁଥିଲେ। ଏରା ସବୁ ସୁନା ରୂପାରେ ସବୁ ତିଆରି ରୂପାରେ କେତେ ସୁନ୍ଦର ସୁନ୍ଦର ସବୁ ମୁକୁଟ ସବୁ ତିଆରି କରାହେଇଥିଲା। ଦେଖନ୍ତୁ ଆଗରୁ ଯେଉଁ ବୋହୁ ଯାଉଥିଲେ ସବୁ ଏଇଥିରେ କେମିତି ଯାଆନ୍ତି। ଏଇ ସବୁ ପାଲିଙ୍କିରେ ସବୁ ଆଗରୁ ସବୁ ଯାଉଥିଲେ ବୋହୁମାନେ ଏଇଥିରେ ବସିକିନା। ପୁରୁଣା କାଳର ସବୁ ଯେଉଁ ଆମର ବାଜା ଥିଲା ସବୁ କେତେ ସୁନ୍ଦର ସୁନ୍ଦର ବାଜା ସବୁ ରଖାହେଇଛି। ସବୁ ତାବଲା ବାଜା ବହୁତ ସାରା ବାଜା ଦେଖନ୍ତୁ ଏସବୁ ପୁରୁଣା ଯୁଗରେ ଆମର ପୁରୁଣା କାଳରେ ଏସବୁ ବାଜା ତିଆରି କରିଥିଲେ। ଦେଖନ୍ତୁ କେତେ ପ୍ରକାର ସବୁ ବାଜା ଅଛି। ମନୋରଞ୍ଜନ ପାଇଁ ଏସବୁ ବାଜା ଗୁଡ଼ା ଆମକୁ ତିଆରି କରେ ନା। ଆଗକାଳର ସବୁ ମନୋରଞ୍ଜନ ଏଇଥିରେ ହେଉଥିଲା ବାଜା ବଜେଇକି ପେଁକାଳି ବଜେଇକି ଏସବୁ ସିଂହ ଇଏରେ ପେଁକାଳି ବଜାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମେ ତ ଏବେ ଲାଟେଷ୍ଟ ସବୁ ମଡ଼େଲ ହେଇଗଲାଣି। ସବୁ ପୁରୁଣା କାଳରେ ସବୁ ତାଙ୍କର କ୍ଷମତା ଅନୁସାରେ ସେମାନେ ସବୁ ଏସବୁ ବାଜା ସବୁ ତିଆରି କରି ଆମର ପୂର୍ବପୁରୁଷମାନେ ଏରା ସବୁ କରିଛନ୍ତି। ଏଇଟା ଆମ ମ୍ୟୁଜିୟମରେ ରଖାହେଇଛି ସବୁ ପ୍ରକାର ବାଜା। ଦେଖନ୍ତୁ ଶଙ୍ଖ ଏଇଠି ସବୁ ବହୁତ ପ୍ରକାର ଶଙ୍ଖ ଅଛି। ଦେଖନ୍ତୁ ଆମେ ସବୁ ପ୍ରତି ଯେଉଁ ତିଆରି କରୁଥିଲେ ଆଗରୁ ଦେଖନ୍ତୁ ଏଇଠି ସବୁ ପୋଥି ଗ୍ରନ୍ଥ ଗୁଡ଼ା ସବୁ ଅଛି। ଏଇ ଆକାରରେ ସବୁ ଜାତକ ଆଗରୁ ମାନେ ଲେଖା ହେଉଥିଲା ଏଇଥିରେ ସବୁ ଲେଖା ହେଇଛି ଗୀତା ଗୋବିନ୍ଦ ସବୁ ଲେଖା ହେଇଛି ଏଇ ପୋଥି ଗ୍ରନ୍ଥରେ। ତ ଫ୍ରେଣ୍ଡସ୍ ମୋର ସରିଗଲା ସବୁ। ସୋ ଫ୍ରେଣ୍ଡସ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଭିଡ଼ିଓଟାକୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଏମିତି ନୂଆ ନୂଆ ପ୍ଲେସ୍ ଆପଣମାନଙ୍କୁ ମୁଁ ଦେଖାଉଥିବି। ଖରା ତ ବହୁତ ହେଉଛି କିନ୍ତୁ ପରିଶ୍ରମ କରିନା ମୁଁ ଆପଣମାନଙ୍କୁ ସବୁ ଷ୍ଟେଟ୍ ମ୍ୟୁଜିୟମର ସବୁ ଗୁଡ଼ା ପାର୍ଟ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟେଟ୍ ମ୍ୟୁଜିୟମ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଇଦେଲି। ଆପଣ ଭିଡ଼ିଓଟାକୁ ପୁରା କ୍ଲିଅର୍ରେ ଦେଖନ୍ତୁ,
पूरा रही रही फुल भिडियोटा को वाच करूँ बिना स्किप करके सब जापर स्टेट म्यूजियम आम कौन कौन सब जिन साधारण काल राजा मल सब जिन अच्छी आप देखिपर से तो पुणी देखा हम नेक्स्ट गोटे एपिसोड रे। थैंक यू फॉर वाचिंग माय वीडियो।